ଆଜ୍ଞା ନମସ୍କାର। ଆଜି 29/7/2021 ମସିହା। ଯାହା ମୋ ବିଲରେ କାମ ଚାଲିଛି, ହଳ ଚାଲିଛି। ଯାହା ଟ୍ରାକ୍ଟର ଦ୍ୱାରା ହଳ କରୁଛେ, କିନ୍ତୁ କାହିଁକି କେଜାଣି ଏ ବର୍ଷ ମାନେ ଜୋକ ସଂଖ୍ୟା ବି ବଢ଼ିଯାଇଛି। ଢେର ଜୋକ ହେଇଛନ୍ତି ବିଲର। ଆଗରୁ ତ କାହିଁ ବିଲ ଗୁଡ଼ାକରେ ଜୋକ ହେଉନଥିଲେ, କିନ୍ତୁ କାହିଁକି ତ ଜୋକ ହେଲେ, ସେଇଟା ଗୋଟେ ଅତି ଚିନ୍ତାର ବିଷୟ। ଏଇଟା ଦେଖନ୍ତୁ, ଚାଲୁଛନ୍ତି ଜୋକ ଗୁଡ଼ାକ ସବୁ, ଦୁଶୁନାହାନ୍ତି, ସେ ପଶି ଯାଉଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜୋକମାନଙ୍କୁ। ଏ ଦେଖନ୍ତୁ, ପାଣି ଭିତରେ ଜଣାପଡ଼ୁନି ବୋଧେ ଏଗୁଡ଼ାକ। ତାପରେ ହେଇ ଦେଖନ୍ତୁ, ଏଇ ଜୋକ ଗୁଡ଼ାକ ଦେଖେଇ ଦେଉଛି ଆପଣଙ୍କୁ ଜୋକ। ଏଇଟା ଗୋଟେ ଜୋକ। ଏଇଟା ପୁରା ଦେଖନ୍ତୁ ଜୋକ ଗୁଡ଼ାକ ଏସବୁ। ମାନେ ଏ ବିଲ ଗୁଡ଼ାକରେ ଜମା ଜୋକ ହୁଅନ୍ତି ନାହିଁ, ତ ଜୋକ ତ ହେଇଛନ୍ତି। ତା ସାଙ୍ଗରେ ଦେଖିବେ, ହଁ, ମୁଁ ଏଠି ଦେଖିବି, ସେଠି ପରିଷ୍କାର ପାଣିର ଜୋକଟା ଚାଲିଛି। ମୁଁ ଆସିଲା ବେଳକୁ ସେ ଚୁପ୍ ହେଇଗଲା। ଦେଖିଦେବା ଏଇକା ଜୋକ, ଜୋକ ଗୁଡ଼ାକ। ଜୋକମାନଙ୍କ ରୂପ ହେଉଛି ଏମିତି, ଏଇ ଦେଖନ୍ତୁ। ଆଉ ଜୋକ ଦେଖିଛନ୍ତି, ଦେଖିନାହାନ୍ତି, ମୁଁ ତ କହିପାରିବିନି, କିନ୍ତୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏଇସବୁ ଜୋକ ଗୁଡ଼ାକ। ଏଇଟା ଗୋଟେ, ଏଇ ଏଇ ଚାଲିଛନ୍ତି। ଆରେ, ବଡ଼ ବଡ଼ ଜୋକ ବି ଅଛନ୍ତି। ଏଇଟା ଚାଲିଛି ପାଣିର ଜୋକଟା। ଏଇ ଏଇଠି ମୁଁ ଗଲାବେଳକୁ ପାଖକୁ ଚାଲି ଯାଉଛୁ, ମାନେ ପୁରା ବନ୍ଦ ହେଇଯାଉଛନ୍ତି। ଭାରି ସିଆଣେ ହେଇଗଲେ, ତାଙ୍କର ମଧ୍ୟ ଜ୍ଞାନ ବଢ଼ିଗଲାଣି। ଯେ ଆଗ କାଳରୁ ତାଙ୍କର ଜ୍ଞାନ କେମିତି ଥିଲା, ମୁଁ କହିପାରିବିନି। ଏ ଯେଉଁ ଯୁଗଟା ଏବେ ବଦଳିଗଲା ଆସ୍ତେ ଆସ୍ତେ, ପିଲାମାନେ ଢେର ପାଠ ପଢ଼ିଲେ, ଜ୍ଞାନ ଫ୍ୟାନ ଢେର ଆହରଣ କଲେ। ମାନେ ଟିଭି ଗୁଡ଼ାକରେ ଯେଉଁ କମ୍ପିଟିସନ୍ ଗୁଡ଼ାକ ହୁଏ, ସେଗୁଡ଼ାକ ଦେଖିଲେ ପିଲାମାନଙ୍କର ନଲେଜ ଗୁଡ଼ାକ କଳନା କରିହେବନି, ମାନେ ଢେର ଜ୍ଞାନ। ଆଉ ଯେ ଜୋକମାନଙ୍କର କିଛି ପରିବର୍ତ୍ତନ ନ ହେଇଥିବ, ସେମିତି କିଛି ନାହିଁ। ଗଛ ମାନେ ଜୋକମାନଙ୍କର ଢେର ଜ୍ଞାନ ବଢ଼ିଲାଣି, ଏବେ ଜାଣିପାରୁଛନ୍ତି। ତାପରେ ଆଉ ଗୋଟେ କଥା ଯେ କାଦୁଅଟା ଯାହା ବଢ଼ିଆ ହେଉଛୁ। ଏଇଟା ଦୋହଳ ଦୁସରା କରୁଛୁ। ଏଇଟା ଯେ କାଦୁଅ ବଢ଼ିଆ ଚାଲିଛି। ତାର ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ଗତକାଲି ମୁଁ କହୁଥିଲି ସେଇ କଥାଟା, ମାନେ ଯେଉଁଟା 28 ତାରିଖରେ ମୁଁ ଛାଡ଼ିଥିଲି, ସେଟାରେ ମୁଁ କହୁଥିଲି। ହଉ, ଏ ଯେଉଁ ଦେଖନ୍ତୁ, ଏଇ ଟାଇପ୍ର ଘାସ ସବୁ, ମାନେ ମୁଁ ଆଗରୁ ଏତେ ବର୍ଷ ହେଲା ମୁଁ ଦେଖିନି କେବେ ଯେ ଏଇଭଳିଆ ଘାସ ଗୁଡ଼ାକ ପ୍ରତ୍ୟେକଟି ବିଲରେ ହେଇଛି। ଏ ଦେଖନ୍ତୁ, ପୁରା ପେକ୍ ହେଇଯାଇଛି। ଏଗୁଡ଼ାକ ମାଙ୍କଡ଼ ଲାଞ୍ଜ ଘାସ, ମାଙ୍କଡ଼ ଲାଞ୍ଜ ଘାସ। ଯେ ଘାସ ଗୁଡ଼ାକ କିସ କୁହନ୍ତି, ମୁଁ ତ ଠିକ୍ କହିବି, ମାଙ୍କଡ଼ ଲାଞ୍ଜ ଭଳିଆ ଦୁଶୁଛି। ତ ପୁରା ବିଲଟା ମାନେ ଭରପୁର, ମାନେ କେବଳ ଏ ବର୍ଷ ହିଁ ଉଠିଛି। ତ ଏହାର ଲକ୍ଷଣ କ'ଣ ହେଇଥାଇପାରେ, ମୁଁ ତ ଜାଣେ ନାହିଁ ଯଦିଚ, ତେବେ ମୁଁ ଆପଣମାନଙ୍କୁ ଖାଲି ଅବଗତ କରୁଛି, ଜଣେଇ ଦେଉଛି। ଆଉ କି କରିବ କୁହନ୍ତୁ? ଆଉ କାଦୁଅ ଭଲ ସେ ଗୋଟେ ଯାହା ହଳ ଚାଲିଛି। କାଲି ପାଖରୁ ତଳା ରୋଇବା, ରୋପଣ କରିବା, ଲଗେଇବା। ଆଉ ଏଇଟା ଆମର ପୁରା ମାଣେ ଜାଗା ଅଛି। ସେଇଟାକୁ ହଳ ହଳ କଲା ପରେ ମୋର ହଳ କରିବାର କାମ ସରିଯିବ। କେବଳ ଲଗେଇବା କାମ, ମୂଲିଆ ଦରକାର ସେତିକି। ଆଉ ହଉ, ଠିକ୍ ଅଛି। ଏ ତ ଲକଡାଉନ୍ ଭିତରେ ଟଙ୍କା ପଇସାର ରୋଜଗାର କିଛି ନାହିଁ। ବଡ଼ ହଇରାଣର ଆମେ ଅସୁବିଧାରେ ପଡ଼ୁଛେ। କି କରିବା, ରୋଜଗାର ଟୋଟାଲ୍ ନାହିଁ। ଯାଉ ସମୟ ମୁଁ ଆପଣଙ୍କୁ ଜଣାଇ ଦେଉଛି କେତେଟା ହେଲା, କେତେ ସମୟ ହଳ କଲେ, ସେଟାକୁ ମଧ୍ୟ ଦେଖିନେବା। ହଉ, ଠିକ୍ ଅଛି ଆଜ୍ଞା, ଆଜି ରହୁଛେ। ଲକଡାଉନ୍ ସମୟରେ ତ ପଇସା ପତ୍ର ନାହିଁ, ଯାହା ଖର୍ଚ୍ଚ ଆଜ୍ଞା ସେଇଟା ତ ଆମେ କହିପାରିବାନି। ଏଇଟା ଟ୍ରାକ୍ଟର ଆଜ୍ଞା, ଟ୍ରାକ୍ଟରଟା ମୁଁ ଆପଣଙ୍କୁ ଦେଖିଦେଉଛି। ଯାହା ମୁଁ ଆଜିକା ଭିଡ଼ିଓଟା ବନ୍ଦ କରୁଛି ଆଜ୍ଞା। ନମସ୍କାର, ରଖୁଛି ଆଜ୍ଞା। ପୁଣି ଥରେ ନମସ୍କାର।